କୃଷ୍ଣ। ବ୍ୟାସଦେବଙ୍କୃତ ଶ୍ରୀମଦ୍ ଭଗବଦ୍ ଗୀତାର ଗୀତା ମାହାତ୍ମ୍ୟ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ଦେଖାଉଛନ୍ତି, ଅର୍ଜୁନ ଦେଖ, ଏଇ କୌରବ ପକ୍ଷର ଲୋକମାନେ ତୁମ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଅର୍ଜୁନ ଯେତେବେଳେ ନିଜ ଲୋକମାନଙ୍କୁ ସେତେବେଳେ ଦେଖିଛନ୍ତି ରଣକ୍ଷେତ୍ରରେ, ଅର୍ଜୁନ ସେତେବେଳେ ନିଜ ଲୋକମାନଙ୍କୁ ଦେଖିଛନ୍ତି, ସେତେବେଳେ ଅର୍ଜୁନ କହୁଛନ୍ତି, ହେ ମାଧବ, ହେ ସଖା, ମୁଁ ଏମାନଙ୍କ ସହିତ ଯୁଦ୍ଧ କରିପାରିବି ନାହିଁ। ଏମାନେ ମୋତେ ବିନାଶ କରିଦେଲେ ସୁଦ୍ଧା ଏମାନଙ୍କ ସହିତ ମୁଁ ଯୁଦ୍ଧ କରିପାରିବି ନାହିଁ। ଏହି ସାମାନ୍ୟ ରାଜ୍ୟ ସୁଖ କ'ଣ, ମୋତେ ତିନି ଲୋକ ଦେଇଦେଲେ ସୁଦ୍ଧା ମୁଁ ଏମାନଙ୍କ ସହିତ ଯୁଦ୍ଧ କରିପାରିବି ନାହିଁ। ଏମାନଙ୍କ ସହିତ ଯଦି ମୁଁ ଯୁଦ୍ଧ କରିବି, ତେବେ ମୋତେ ପାପରେ ଭାଗି ହେବାକୁ ପଡ଼ିବ। ମୁଁ ପାପରେ ଭାଗି ହେବା ପାଇଁ ଚାହୁଁନାହିଁ କି ମୋ ନିଜ ଲୋକମାନଙ୍କୁ ମୁଁ ମାରିବା ପାଇଁ ବି ଚାହୁଁନାହିଁ। ମୁଁ ଏହି ସାମାନ୍ୟ ରାଜ୍ୟ ପାଇଁ ମୁଁ ନିଜ ଲୋକମାନଙ୍କୁ ମାରିପାରିବି ନାହିଁ। ଧୃତରାଷ୍ଟ୍ରଙ୍କର 100 ପୁତ୍ରକୁ ନେଇ କୌରବ ପକ୍ଷ, ଧୃତରାଷ୍ଟ୍ରଙ୍କ ଭାଇ ପାଣ୍ଡୁ, ପାଣ୍ଡୁଙ୍କର ପାଞ୍ଚ ପୁତ୍ର, ସେମାନଙ୍କୁ ନେଇ ପାଣ୍ଡବ ପକ୍ଷ। ହରେ କୃଷ୍ଣ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଦ୍ଭୁତଥାନଂ ଅଧର୍ମସ୍ୟାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ।